ଅଙ୍ଗଦାନ କରି ଅମର ହେଲେ, ପ୍ରଶାସନ ଦେଲା ଗାର୍ଡ ଅଫ୍ ଓନର ସମ୍ମାନ। ଦୁର୍ଘଟଣାରେ ହାରିଲେ ଜୀବନ, ହେଲେ ଅଙ୍ଗଦାନ କରି ଦୁର୍ଘଟଣାରେ ହାରିଲେ ଜୀବନ, ହେଲେ ଅଙ୍ଗଦାନ କରି ଆଜି ହେଲେ ଅମର। ସୂଚନା ଅନୁସାରେ, ଗତ 30 ତାରିଖ ଦିନ ପୋସଲ ଗ୍ରାମର ଜଣେ ଯୁବକ ଓ ବଡ଼ଜିଙ୍ଗଲ ଗ୍ରାମର ସନ୍ତୋଷ ଦାସ, ବୟସ 50, ଶଙ୍ଖେଶ୍ୱର ହାଟରୁ କଟକ ଅଭିମୁଖେ ମୋଟରସାଇକେଲରେ ଯାତ୍ରା ଆରମ୍ଭ କରିଥିଲେ। କଟକ ପାରାଦୀପ ରାସ୍ତା ରଘୁନାଥପୁର ଅଞ୍ଚଳ କଞ୍ଚୁଆ ନିକଟରେ ନୂତନ ଭାବେ ହୋଇଥିବା ହମ୍ସ ନିକଟରେ ଏକ କାର୍ ବ୍ରେକ୍ ମାରିବା ସମୟରେ କାର୍ ସହିତ ଉକ୍ତ ଯୁବକମାନଙ୍କର ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଯୁବକ ଦୁଇ ଜଣ ଗାଡ଼ିରୁ ଛିଟକି ପଡ଼ିଥିଲେ। ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ସନ୍ତୋଷ ଅଚେତ ହୋଇ ଗୁରୁତର ଅବସ୍ଥାରେ ରହିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ସନ୍ତୋଷଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଅଙ୍ଗଦାନ କରିବା ପାଇଁ ପରିବାର ପକ୍ଷରୁ ସ୍ୱୀକୃତି ଦିଆଯାଇଥିଲା। ସନ୍ତୋଷ ଦାସ ଆଜି ନାହାନ୍ତି ସତ, ତାଙ୍କ ପରିବାର ପାଇଁ ଏହା ଏକ ଅପୂରଣୀୟ କ୍ଷତି। ହେଲେ ଅଙ୍ଗଦାନ କରି ସମଗ୍ର ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଅମର ହୋଇଛନ୍ତି ସନ୍ତୋଷ। ଆଜି ସକାଳୁ ଜିଲ୍ଲା ପ୍ରଶାସନ ତରଫରୁ ମୃତ ସନ୍ତୋଷଙ୍କୁ ଗାଁ ମଶାଣିରେ ଗାର୍ଡ ଅଫ୍ ଓନର ପ୍ରଦାନ କରାଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସନ୍ତୋଷଙ୍କ ଅକାଳ ମୃତ୍ୟୁରେ ପରିବାର ସଦସ୍ୟମାନେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ଅକାଳ ମୃତ୍ୟୁରେ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି।